गङ्गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। गणपति बाप्पा मोरया। गं गणपतये नमो नमः। श्रीसिद्धिविनायक नमो नमः। अष्टविनायक नमो नमः। गणपति बाप्पा मोरया। ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ କୈଳାସ ଗୁରୁଜୀଙ୍କ ତରଫରୁ ସାଦର ପ୍ରଣାମ ଏବଂ ଛୋଟ ଶିଶୁ ଭାଇ ଭଉଣୀମାନଙ୍କୁ ଶୁଭାଶୀର୍ବାଦ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ପୃଥିବୀର ଅଭ୍ୟନ୍ତର ବା ଶିଳା ଓ ଖଣିଜ। ପୃଥିବୀ ଆମର ବାସସ୍ଥାନ। ଏହା ଏକ ଚଳନଶୀଳ ଗ୍ରହ। ଏହାର ଉପର ଓ ଭିତର ଅଂଶରେ ସଦାସର୍ବଦା ପରିବର୍ତ୍ତନ ଲାଗି ରହିଛି। ପୃଥିବୀର ଅଭ୍ୟନ୍ତରୀଣ କେତେଗୁଡ଼ିଏ ସ୍ତର ଦ୍ୱାରା ଗଠିତ। ଏହି ସ୍ତରଗୁଡ଼ିକ ପିଆଜ ପାଖୁଡ଼ା ଭଳି ଗୋଟିକ ପରେ ଗୋଟିଏ କରି ରହିଛନ୍ତି। ବା ଉପରେ ଥିବା ସ୍ତରକୁ ଭୂତ୍ୱକ୍ କୁହାଯାଏ। ମହାଦେଶ ତଳେ ଥିବା ଭୂତ୍ୱକ୍ ପ୍ରାୟ 50 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ତେବେ ମହାସାଗର ତଳେ ଏହାର ମୋଟେଇ ମାତ୍ର 5 କିଲୋମିଟର। ଭୂତ୍ୱକ୍ର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଆଲୁମିନାରେ ଗଠିତ। ସେଥିପାଇଁ ଏହାକୁ ସିଆଲ ସ୍ତର କୁହାଯାଏ। ମହାସାଗରୀୟ ଭୂତ୍ୱକ୍ ମୁଖ୍ୟତଃ ସିଲିକା ଓ ମାଗ୍ନେସିୟମ ଦ୍ୱାରା ଗଠିତ। ସଂକ୍ଷେପରେ ଏହାକୁ ସୀମା ବୋଲି କୁହାଯାଏ। ଭୂତ୍ୱକ୍ର ତଳକୁ ଥିବା ସ୍ତରକୁ ମାଣ୍ଟାଲ ବା ମଧ୍ୟମଣ୍ଡଳ କୁହାଯାଏ। ଏହା ପ୍ରାୟ 2900 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତରରେ ସିଲିକା, ମାଗ୍ନେସିୟମ ସହ ବିଭିନ୍ନ ଧାତବ ପଦାର୍ଥ ଥିବାର ଜଣାଯାଏ। ସବୁଠାରୁ ଭିତରେ ଥିବା ସ୍ତରକୁ କୋର୍ ବା କେନ୍ଦ୍ରମଣ୍ଡଳ କୁହାଯାଏ। ଏହି ସ୍ତରର ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର। ଏହା ମୁଖ୍ୟତଃ ଲୁହା ଓ ନିକେଲ ଭଳି ଭାରୀ ଧାତୁରେ ଗଠିତ। ତେଣୁ ଏହି ସ୍ତରକୁ ନିଫେ ସ୍ତର କୁହାଯାଏ। ବର୍ତ୍ତମାନ ପଢ଼ିବା ଶିଳା ଓ ଖଣିଜ ପଦାର୍ଥ। ଭୂତ୍ୱକ୍ ଶିଳାକୁ ମୁଖ୍ୟତଃ ତିନିଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା। ଭୂତ୍ୱକ୍ ତଳେ ଶିଳା ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଏହାକୁ ମାଗ୍ନା କୁହାଯାଏ। ଭୂପୃଷ୍ଠରେ ମାଗ୍ନାକୁ ଲାଭା କୁହାଯାଏ। ଲାଭା କ୍ରମେ ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ପ୍ରଥମେ ସୃଷ୍ଟି ହୋଇଥିବାରୁ ଆଗ୍ନେୟ ଶିଳାକୁ ପ୍ରାଥମିକ ଶିଳା କୁହାଯାଏ। ଆଗ୍ନେୟ ଶିଳା ଦୁଇ ଭାଗରେ ବିଭକ୍ତ, ଯଥା ନିଃସ୍ରବଜ ଆଗ୍ନେୟ ଶିଳା ଓ ଅନ୍ତର୍ଭେଦୀ ଆଗ୍ନେୟ ଶିଳା। କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ନା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇଯାଏ। ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିଃସ୍ରବଜ ଆଗ୍ନେୟ ଶିଳା କୁହାଯାଏ। ବକ୍ସାଇଟ୍ ଏ ପ୍ରକାର ଶିଳାର ଏକ ଉଦାହରଣ ଅଟେ। ବେଳେବେଳେ ମାଗ୍ନା ଭୂପୃଷ୍ଠରେ ପହଞ୍ଚିପାରେ ନାହିଁ। ଏହା ଭୂତ୍ୱକ୍ ଶିଳାସ୍ତର ମଧ୍ୟରେ ଧୀରେ ଧୀରେ ଶୀତଳ ଓ କଠିନ ହୋଇ ଶିଳାରେ ପରିଣତ ହୁଏ। ଏହାକୁ ଅନ୍ତର୍ଭେଦୀ ଆଗ୍ନେୟ ଶିଳା କୁହାଯାଏ। ଗ୍ରାନାଇଟ୍ ଏ ପ୍ରକାର ଶିଳାର ଏକ ଉଦାହରଣ ଅଟେ। ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ୍ରମେ ଫାଟିଯାଇ ଛୋଟ ହୋଇଯାଆନ୍ତି। ଏହା ବ୍ୟତୀତ ଉଚ୍ଚ ଭୂମିରୁ ଗଡ଼ିବା ଦ୍ୱାରା ବା ପରସ୍ପର ସହ ଘର୍ଷଣ ଯୋଗୁଁ ମଧ୍ୟ ଶିଳା ଛୋଟ ଛୋଟ ଗୋଡ଼ି, ବାଲି ବା ଧୂଳିରେ ପରିଣତ ହୁଏ। ଏହି ଗୋଡ଼ି, ବାଲି, ଧୂଳି ଜଳସ୍ରୋତ ଓ ପବନ ଦ୍ୱାରା ସହଜରେ ବୋହି ନେଇ ସ୍ତର ସ୍ତର କରି ନିମ୍ନ ଭୂମିରେ ଜମା କରିଥାନ୍ତି। କାଳକ୍ରମେ ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୁଏ। ଏ ପ୍ରକାରର ସୃଷ୍ଟ ଶିଳାକୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା କୁହାଯାଏ। ଏ ପ୍ରକାର ଶିଳାରେ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦଙ୍କର ମୃତ ଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇ ରହିଥାଏ। ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ଚୂନପଥର ମାର୍ବଲରେ ପରିଣତ ହେବା ଏବଂ କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ରେ ପରିଣତ ହେବା ହେଉଛି ଏହାର ଏକ ଉଦାହରଣ। ଶିଳା ଆମର ଅତି ଦରକାରୀ ପଦାର୍ଥ। କଠିନ ଶିଳାଗୁଡ଼ିକୁ ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ବାଲିଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ମଧ୍ୟ ଖେଳିଥାନ୍ତି। ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ। ଉଭୟ ଆଗ୍ନେୟ ଓ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହୋଇଥାନ୍ତି। ରୂପାନ୍ତରିତ ଶିଳା ଅତ୍ୟଧିକ ତାପର ପ୍ରଭାବରେ ଆସିଲେ ଅର୍ଦ୍ଧତରଳ ମାଗ୍ନାରେ ପରିଣତ ହୁଏ। ଏହି ମାଗ୍ନା ପୁଣି ଶୀତଳ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଖଣିଜ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଭୌତିକ ଗୁଣ ଓ ରାସାୟନିକ ଗଠନ ଥାଏ। ମାନବ ସମାଜ ପାଇଁ ଖଣିଜ ଦ୍ରବ୍ୟର ଯଥେଷ୍ଟ ଗୁରୁତ୍ୱ ରହିଛି। କେତେକ ଖଣିଜ ଦ୍ରବ୍ୟକୁ ଜାଳେଣି ଭାବେ ବ୍ୟବହାର କରାଯାଏ, ଯଥା କୋଇଲା, ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ। ଲୁହା, ବକ୍ସାଇଟ୍ ଓ ସୁନା ପ୍ରଭୃତି ଖଣିଜ ଦ୍ରବ୍ୟ ବିଭିନ୍ନ ଶିଳ୍ପରେ ବ୍ୟବହାର କରାଯାଏ। ଏହା ବ୍ୟତୀତ ବିଭିନ୍ନ ରାସାୟନିକ ସାର ଓ ଔଷଧ ମଧ୍ୟ ଶିଳ୍ପରେ ଖଣିଜ ଦ୍ରବ୍ୟ ଭାବେ ବ୍ୟବହାର କରାଯାଇଥାଏ। ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ପାଠଟି ବୁଝିନେବ। ଏହାର ସାରାଂଶ ପ୍ରଶ୍ନ ଉତ୍ତର ମୁଁ ଲେଖି ପଠାଇବି, ତାହା ଖାତାରେ ଲେଖି ମୁଖସ୍ଥ କରିବ। ଧନ୍ୟବାଦ।